ବିରତପର ସ୍ୱାଗତ। କୋଭିଡକୁ ନେଇ ପୁରୀରେ ମଧ୍ୟ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ତତ୍ପରତା। ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ଅନୁପାଳନ କରିବା ପାଇଁ ପଦକ୍ଷେପ ନେଉଛି ଶ୍ରୀମନ୍ଦିର ପ୍ରଶାସନ। ସେବାୟତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସମସ୍ତ ସେବାୟତ ପରିବାର ସଦସ୍ୟ ଏବଂ ରଥଯାତ୍ରାରେ ନିୟୋଜିତ ସମସ୍ତ ସେବକଙ୍କୁ ଦିଆଯିବ କୋଭିଡ ଟିକା। ତେବେ ଛତିଶା ନିଯୋଗ ବୈଠକରେ ଆଲୋଚନା ପରେ ଆଜିଠାରୁ ସେବାୟତ ଘରର ମହିଳାମାନଙ୍କୁ କୋଭିଡ ଟିକା ଦିଆଯାଇଛି। ଏପ୍ରିଲରୁ ପ୍ରତି ରବିବାର ଶ୍ରୀମନ୍ଦିର ପାଇଁ ସାନିଟେସନ ପାଇଁ ବନ୍ଦ ହେବ ଶ୍ରୀମନ୍ଦିର। ଏଯାଏ କୌଣସି ସେବାୟତଙ୍କ ରିପୋର୍ଟ ପଜିଟିଭ୍ ଆସିନାହିଁ। ଆଗକୁ ସମସ୍ତ ସେବାୟତଙ୍କ ପରିବାର ସଦସ୍ୟ ରଥ ନିର୍ମାଣରେ ସମ୍ପୃକ୍ତ ସେବକଙ୍କୁ କୋଭିଡ ଟିକା ଦିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଦ୍ୱିତୀୟ ଲହରକୁ ନେଇକି ଯେଭଳି ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ସରକାର, ସେହିଭଳି ଭାବରେ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଏବଂ ବିଶେଷ ଭାବରେ ଖାଲି ସେବାୟତମାନଙ୍କୁ ନୁହେଁ, ସେବାୟତ ଘରର ପରିବାର ସଦସ୍ୟମାନଙ୍କୁ ମଧ୍ୟ ଟିକାକରଣ କରିବା ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ ସେ ନିମନ୍ତେ ଟିକାକରଣ ହୋଇସାରିଛି। ଆପଣ ଦେଖୁଥିବେ ସେବାୟତ ଘରର ଖାଲି ପୁରୁଷମାନେ ନୁହଁ, ମହିଳାମାନେ ମଧ୍ୟ ଆସି ଟିକାକରଣରେ ସାମିଲ ହୋଇଛନ୍ତି ଏବଂ ସେ ଟିକା ନେଇ ବେଶ ଖୁସି ଅନୁଭବ କରୁଛନ୍ତି। କାରଣ ଯେଉଁଭଳି ଭାବରେ ସେବାୟତମାନେ ଅନେକ ଭକ୍ତଙ୍କ ସଂସ୍ପର୍ଶରେ ଆସୁଥିଲେ, ତେଣୁ ସେମାନେ ଘରକୁ ଗଲାପରେ ସେମାନେ ମଧ୍ୟ ଭୟ କରୁଥିଲେ କାଳେ କୋଭିଡ଼ର ସଂକ୍ରମଣ ହେବ, କିନ୍ତୁ ପ୍ରଶାସନ ପକ୍ଷରୁ ସେବାୟତଙ୍କ ସ୍ୱାସ୍ଥ୍ୟକୁ ନେଇ ଯେଉଁଭଳି ପଦକ୍ଷେପ ନିଆଯାଇଛି ତାକୁ ସମସ୍ତ ସେବାୟତଙ୍କର ମହିଳାମାନେ ସ୍ୱାଗତ କରୁଛନ୍ତି ଏବଂ ସେମାନଙ୍କ ମନରେ ମଧ୍ୟ ଗୋଟେ ଉତ୍ସାହ ଆସୁଛି କି ସେମାନେ ଟିକା ନେଲାପରେ ଅନ୍ୟକୁ ମଧ୍ୟ ପ୍ରୋତ୍ସାହନ କରିବେ। ତ ଆମ ସହିତ ମଧ୍ୟ ସେବାୟତ ଅଛନ୍ତି। ଆଜ୍ଞା କ'ଣ କହିବେ, ଗୋଟିଏ ପଟେ ପ୍ରଶାସନ ନିଷ୍ପତ୍ତି ନେଲା, ଖାଲି ଆପଣମାନେ ନୁହେଁ ଆପଣଙ୍କ ଘରର ସଦସ୍ୟମାନେ ନେଇପାରିବେ, ଏବଂ କିଭଳି ଏ ନିଷ୍ପତ୍ତିକୁ ଆପଣ ଦେଖୁଛନ୍ତି? ପ୍ରଶାସନଙ୍କର ଏହି ପଦକ୍ଷେପ ଅତି ଉତ୍ତମ ପଦକ୍ଷେପ। ଆଉ ଏହାଦ୍ୱାରା ଆମମାନେ ଯେଉଁ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ସହିତ ମିଶୁଥିଲୁ ଏବଂ ଘରେ ଆସି ପୁଣି ଆମେ ପଶୁଥିଲୁ, ସେଇଭଳିଆ ପଦକ୍ଷେପ କିଛି ନିଆଯାଇନଥିଲା, ଯାହାଦ୍ୱାରା ଆମର ଭୟ ମଧ୍ୟ ରହୁଥିଲା। ଏବେ ତା ସେ ଭୟ ଆମର ଦୂର ହୋଇଗଲା। ଏଣିକି ଆମେ ଆମ ପରିବାର ଲୋକମାନଙ୍କୁ ବା ଆମର ଯେଉଁମାନେ ବୟସ୍କ ଲୋକ ଅଛନ୍ତି ସେମାନଙ୍କୁ କହିବୁ ଆସି ଏଇଠି ଟିକା ନିଅନ୍ତୁ, ଟିକା ନେଲେ କୌଣସି ଭୟ ନାହିଁ। ଆମେ ମଧ୍ୟ ପ୍ରଶାସନ କରି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରୁଛୁ। ପ୍ରଶାସନ ଗୋଟେ ଏତେ ସୁନ୍ଦର ନିଷ୍ପତ୍ତି ନେଇଛନ୍ତି, ବହୁତ ଭଲ ଲାଗିଲା। ଆମର ଯେଉଁମାନେ ଅଛନ୍ତି ଆମ ସେବାୟତ ସ୍ତ୍ରୀ ଲୋକମାନେ ତାଙ୍କମାନଙ୍କୁ ବି କହିବୁ, ଆମ ଶାଶୁ ଯା ଭାଉଜ ଭଉଣୀ ଯେଉଁମାନେ ଅଛନ୍ତି ତାଙ୍କମାନଙ୍କୁ ବି କହିବୁ, ବହୁତ ବଢ଼ିଆ ଲାଗିଲା। ପ୍ରଶାସନ ବହୁତ ଭଲ କରିଛନ୍ତି। ଆଉ କରୋନାକୁ ଡରିବାର ଆବଶ୍ୟକ, କରୋନାକୁ ଡରିବାର ନାହିଁ, କିଛି ଖରାପ ନୁହଁ ବି, ଇଞ୍ଜେକ୍ସନଟା ନେଲେ ଭଲ ଲାଗୁଛି, କିଛି ଭୟ କରିବା ଦରକାର ନାହିଁ। ଆବଶ୍ୟକ ଥିଲା ସେବାୟତ ମାନେ ଆମର ଯେକୌଣସି ହେଲେ ଜିନିଷ ଟିକା ଖାଇବା ଦରକାର ଉଚିତ, ଆଉ ରୋଗ ଥାଉ କି ରୋଗ ନଥାଉ ଏଇଟା ମିଳୁଛି ସେବାୟତଙ୍କୁ, ମାନେ ଭଲ ଆପଲବୁଲ ହେଉଛି। ଏଠି ସେବାୟତ ଘରର ଲୋକମାନେ ଟିକା ନେଉଛନ୍ତି, ତ ଆମ ସହିତ ମଧ୍ୟ ଅଛନ୍ତି, ପଚାରି ବୁଝିବା ସେମାନେ କିଭଳି ଦେଉଛନ୍ତି। ତ କ'ଣ କହିବା, ଆଜି ଯେଉଁ ଟିକା ନେଇଛନ୍ତି କେତେ ମାତ୍ରାରେ ସେବାୟତ ଘର ମହିଳାମାନେ ଟିକା ନେଲାଣି? ବର୍ତ୍ତମାନ ସୁଦ୍ଧା 4-5 ଜଣ ମହିଳା ସେବା ନେଇକି ଟିକା ନେଇକି ଗଲେଣି। ଆଜ୍ଞା ଭଲ କରାଯାଉଛି, ସେମାନଙ୍କ ବହୁ ଆୱେର୍ନେସ୍ ପାଇଁ ଦିଆଯାଉଛି, ଏବେ ସେମାନଙ୍କ ପ୍ରୋଟେକ୍ଟିଭ ପାଇଁ ଦିଆଯାଉଛି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆଜି କରାଯାଇଛି। ଏଠି ଆଜିଠୁ ସ୍ଟାର୍ଟ କରାଗଲା ମହିଳାମାନଙ୍କ ପାଇଁ, ସେମାନେ ମଧ୍ୟ 4-5 ଜଣ ଆସିଲେଣି ଏବଂ ନେଇକି ମଧ୍ୟ ଗଲେଣି ସେମାନେ। 28 ଦିନ ପରେ ଆଜ୍ଞା ସେକେଣ୍ଡ ଡୋଜ୍ ଦିଆଯିବ। ଆଜ୍ଞା ଗୋଟେ ଉତ୍ସାହ, ଆଜ୍ଞା ଆଜ୍ଞା ଉତ୍ସାହ ଦେଖିବାକୁ ମିଳୁଛି। ଆଜ୍ଞା ଗୋଟେ ଭାଇଲ୍ ଖୋଲିଲେ ଆଜ୍ଞା ଗୋଟେ ଭାଇଲ୍ଟା 5 ml ବିଶିଷ୍ଟ, 5 ml ବିଶିଷ୍ଟ 10 ଡୋଜ୍ ଆଜ୍ଞା ଦିଆଯାଉଛି, 0.5 ml ଗୋଟେ ଡୋଜ୍ ଆଜ୍ଞା ଦିଆଯାଉଛି। ଯାହା ଦେଖୁଥିବେ କି କୋଭିଡ଼ର ଟିକାକରଣ ଗାଇଡ଼ଲାଇନ୍ସ ଅନୁସାରେ ସେମାନେ ଏଠି ଟିକା ଦେଉଛନ୍ତି ଏବଂ କିଛି ସମୟ ପାଇଁ ମଧ୍ୟ ବସିବାକୁ ଦେଉଛନ୍ତି, ଏବଂ ପ୍ରଶାସନ ଯେଉଁ ନିର୍ଦ୍ଦେଶ ରହିଛି କି ସେବାୟତ ଘରର ପରିବାର ଲୋକେ ଟିକା ନେଇପାରିବେ, ସେ ଅନୁସାରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ମହିଳାମାନେ ମଧ୍ୟ ଟିକା ନେଲେଣି, ତେଣୁ ସେମାନେ ମଧ୍ୟ ତାଙ୍କ କମ୍ୟୁନିଟିରେ ଆୱାରନେସ୍ କରାଇବେ ଏବଂ ପ୍ରତିଟି ସେବାୟତର ମହିଳାମାନେ ମଧ୍ୟ ଟିକା ନେବେ। ତ ନିହାତି ପକ୍ଷେ ସେବାୟତଙ୍କ ପରିବାର ସୁରକ୍ଷାକୁ ଦୃଷ୍ଟିରେ ରଖି ଏବଂ ରଥଯାତ୍ରାକୁ ଆଗକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ସେମାନେ ସାଧୁବାଦ ଦେଇଛନ୍ତି। ନୂଆପଡ଼ା ସିନାପାଲି ବ୍ଲକ ଗୋଡ଼ାଲ ପଞ୍ଚାୟତର ବ୍ରାହ୍ମଣପଡ଼ା ଗାଁରେ କରୋନା ରୋଗୀଙ୍କ ସଂଖ୍ୟା ଦ୍ରୁତଗତିରେ ବଢ଼ି ଚାଲିଛି। ଗତକାଲି 60 ଆଣ୍ଟିଜେନ୍ ଟେଷ୍ଟରୁ 29 ଜଣ କରୋନା ପଜିଟିଭ୍ ରହିଥିବା ଜଣାପଡ଼ିଛି। ଏବେ ବି ବ୍ରାହ୍ମଣପଡ଼ା ଗାଁରେ ଆହୁରି 13 ସାହି ଅଛି। ଗତକାଲି ପାଣିଗ୍ରାହୀପଡ଼ାରେ 29 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ଗାଁରେ ବିବାହ ଭୋଜି ଖାଇବା ପାଇଁ ବାହାରୁ ଲୋକ ଆସୁଛନ୍ତି, ସେଥିପାଇଁ କରୋନା ବଢ଼ୁଥିବା କୁହାଯାଉଛି। ସେହିଭଳି ରାଜ୍ୟ ବାହାରୁ ଆସୁଥିବା ଶ୍ରମିକ ଗାଁକୁ ଆସୁଥିବାରୁ କରୋନା ସଂଖ୍ୟା ବଢ଼ୁଥିବା କଥା କୁହାଯାଉଛି। ଆଜି ବ୍ରାହ୍ମଣପଡ଼ା ଗାଁ ସମେତ ସମୁଦାୟ 2 ସାହିରେ ଟେଷ୍ଟ ହୋଇଥିବା ବେଳେ 14 ସାହିରେ ଟେଷ୍ଟ ହେବ ବୋଲି କୁହାଯାଉଛି। ଏଯାଏ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗର କେହି ପହଞ୍ଚି ନାହାନ୍ତି। ଗାଁର ଯୁବକମାନେ ସମସ୍ତ ଗ୍ରାମବାସୀଙ୍କ ଟିକାକରଣ ପାଇଁ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ବ୍ରାହ୍ମଣପଡ଼ା ଗାଁରେ କରୋନା ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାର ଲାଗିଛି। ଗତ 2 ଦିନ ତଳେ 3 ଜଣ ଯୁବକଙ୍କୁ ଏଠାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗତକାଲି ଗୋଟିଏ ଗାଁରେ 29 ଜଣ ଲୋକଙ୍କୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଏହି ଗାଁ ଜିଲ୍ଲାର ଏବେ ମୁଖ୍ୟ କେନ୍ଦ୍ରବିନ୍ଦୁ ହୋଇଛି। ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏହି ଗାଁରେ ଆସିବା ଆରମ୍ଭ କଲେଣି।
ସାର୍ ଟିକେ କହନ୍ତୁ, ଏ ଯୋଉ କରୋନା ପଜିଟିଭ ଗୋଟେ ଦିନରେ 29 ଜଣଙ୍କୁ ଯୋଉଟା ହେବା କଥା, କ'ଣ ପାଇଁ ଏଇଟା ହେଉଛି ସେ ଉପରେ ଟିକେ କହନ୍ତୁ। ଦେଖନ୍ତୁ ଆଜ୍ଞା, ପ୍ରଥମ ତ ଜ୍ୱର ହେଉଥିଲା ବେଶୀ, ଗାଁରେ 8-10 ଦିନ ହେଲା ପୁରା ଜ୍ୱର ସବକେ ମାଡ଼ି ବସିଲା। ତାର ପରେ ଗୋଟେ ଗୋଟେ ଟେଷ୍ଟ କରିଗଲୁ, ମୋର ଭାଇ ଯାଇଥିଲା ମୋର ସାଙ୍ଗେ, ମୋତେ ମ୍ୟାଲେରିଆ ହେଇଯାଇଛେ, ତାଙ୍କେ ବାହାରିଗଲା। ତାଙ୍କେ ଆମର ଡକ୍ଟର ନବେଲେ ଯେ ନାଇଁ ଟେଷ୍ଟ କର ତାଙ୍କର ପଡ଼ାରେ, କାଲି ଆସିଲେ ଟେଷ୍ଟ କଲେ 29 ଜଣକେ ବାହାରିଯାଇଛେ। ଯେ ବାହାର ମାନେ ଲୋକମାନେ ଯାଉଛନ୍ ଆସିବ, ସେମାନେ ଘରକେ ଡାଇରେକ୍ଟ ପଶିଯନ୍, ସେମାନେ ଚେକ୍ ହେଇକରି ନେଇ ଆସବାର ନା। ଯେନ୍ ବାହାରେ ରହୁଛେ କମେ ଖେଇ ଗଲା ଲୋକ, ସେ ଆସିକରି ଘର ଭିତରେ ସମସ୍ତ ଲୋକ ବେଶୀ ମେଶା ବେରା ହେଇଯାଉଛେ, ସେଥିଲାଗି ବଢ଼ତେ ଯାଉଛି। ତ କେନ୍ କମେ ଖାରେ ଆସିଛନ୍, କେନ୍କେ ଯାଇଥିଲେ ଏନ୍ତା କିଛି ଜଣା ଯାଇଥିଲେ ଯାଇ ଆମେ କେ ଜାଣିବୁ, ବାହାର ବାହାର ଯାଇଛନ୍ ସେମାନେ ଯାଇଥିଲେ ସବୁ ଆସିଛନ୍। ଏବେ ବିହା ଘର ମାନେ ଫେର ଚାଲିଛେ, ବିହା ଘର ମନ୍ତ୍ରୀ ଯେନ୍ ବାହାରିଆ ଲୋକମାନେ ଆସୁଛନ୍ ସବୁ ମେସି ମେସି କର ସବୁ ଏଇଟା ହେଉଛେ ନା ଆଜ୍ଞା। ଏମିତି ସେମାନେ ମାନ୍ୟତା ନାଇଁ ନା, ଯେମିତି ଡରବାର ନାଇଁ, ଆମେ କରୋନାକେ ନାଇଁ ଡରବାର କାରଣ ଏଇଟା ସବୁ ଆପୁଛେ। ଏଇଟା ସାର୍ କହୁନ୍, ଏଠାରେ ବୋର୍ଡର ଅଛି ଆମର, କଷାଇ ପାଣି ବି କୁହାଯାଉଛି, ଛତିଶଗଡ଼ ବୋର୍ଡର ବି ଲାଗିଛେ, ସେନା କିଛି ଏନ୍ତା ଏଫେକ୍ଟ ହେଉଛନ୍ କେ? ସେତିକି ତ ହେତ୍କି ଏଫେକ୍ଟ ନାଇଁ ହେବା ସାର୍, ମାନେ ବର୍ଡ଼ର ପାଖେ ଅଛି, ବର୍ଡ଼ର ପାଖେ ଥାଇକରି ବି ବର୍ଡ଼ର ହେତ୍କି ସୁରକ୍ଷା ଅଛି। ତ ଲୋକ ଯାଆସ କରୁଛନ୍ ବର୍ଡ଼ରରୁ ଆମର ଏଇ ଯେନ୍ ବ୍ରାହ୍ମଣପଡ଼ା? ହଁ, ସବୁବେଳେ ଯାଆସ ଚାଲିଛି। ତ ଏବେ କାଣ କିଛି ଧ୍ୟାନ ଦିଆହେଉଛି କି ପ୍ରଶାସନ ଆଡ଼ରୁ କି କାଣ ହେଲ୍ଥ ଡିପାର୍ଟରୁ ଏଇ ଯେନ୍ ଘଟଣା ହେଲା? ପ୍ରଶାସନ ଆଡ଼ୁ ଧ୍ୟାନ ଦେଉଛି ଆଜ୍ଞା, ଟେଷ୍ଟ କରିବା ଆସୁଛନ୍, କିନ୍ତୁ ଏବେ ଅନେକ ଗୁଡ଼ା ଲୋକ ଅଛନ୍ ଜ୍ୱରରେ ପୀଡ଼ିତ ଅଛନ୍, ହେଲେ ସେମାନେ ନେଇ ଚାହିଁବାର ଆମେ ଟେଷ୍ଟ କରାମୁ ବୋଲିକି, ମାନେ ଡରୁଛନ୍ କି କାଣା? ସେମାନେ ଡରୁଛନ୍ କରୋନା ହେଲେ ଆମର ହଇରାଣ ହେମୁ, ଏନ୍ତା ଗୋଟେ ଅଛେ, ସେମାନଙ୍କୁ କହିଲେ ସୁଦ୍ଧା ସେମାନେ ନାଇଁ ମାନବାର, ଯେ ଆମେ ଚାହୁଁଛୁ ଏବେ ସମସ୍ତଙ୍କର ପୁରା ଟେଷ୍ଟ ହେଇଯାଉ ଗାଁରେ। କାଣ ଦାବି କରିବୁ ସାର୍, ଯେନ୍ଟା ଆପତ୍ତି ଅଛି ଡକ୍ଟର ମାନେ ଆମକୁ ଭଲ ମେଡ଼ିସିନ ଦିଆଯାଉ, କାହାକୁ ଫେର ସାନିଟାଇଜର କରାଯାଉ, ସେଟା ଆମର ଦାବି, ପୋଲିସ ସତର୍କତା ଦିଆଯାଉ। ଅଧିକାଂଶ ମାନେ ଯେଉଁ ଟୀକା କରୋନା ଟୀକା ମଧ୍ୟ କରଣ କରିବା ପାଇଁ ସ୍ଥାନୀୟ ଲୋକ ଦାବି କରୁଛନ୍ତି, ହେଲେ ଜିଲ୍ଲା ପ୍ରଶାସନ ଗତକାଲି ଠାରୁ ଏଠି ଆସି କିଛି ପହଞ୍ଚିଛନ୍ତି, ହେଲେ ସ୍ୱାସ୍ଥ୍ୟ ବିଭାଗ କିନ୍ତୁ ଅନ୍ୟ କର୍ମଚାରୀମାନେ ଏଠାକୁ ଏ ଯାଏ ପହଞ୍ଚି ନଥିବା ସ୍ଥାନୀୟ ଲୋକମାନେ କହୁଛନ୍ତି। ନୂଆପଡ଼ା ଜିଲ୍ଲା ବ୍ରାହ୍ମଣପଡ଼ା ଗାଁରୁ ବିଜୟ କୁମାର ସାଇଜ, News18 ଓଡ଼ିଆ। ପରବର୍ତ୍ତୀ ଖବରକୁ ଆସିବା, ପ୍ରକାଶ ପାଇଛି ଜେଇ ମେନ୍ ରେଜଲ୍ଟ, ମାର୍ଚ୍ଚ ମାସ ପରୀକ୍ଷା ଫଳ ପ୍ରକାଶ କରିଛି ଏନ୍ଟିଏ। ମାର୍ଚ୍ଚ 16-18 ମଧ୍ୟରେ ହୋଇଥିଲା ପରୀକ୍ଷା, ମାତ୍ର 6 ଦିନରେ ପ୍ରକାଶ ପାଇଛି ପରୀକ୍ଷା ଫଳ। ମାର୍ଚ୍ଚ ପରୀକ୍ଷାରେ 13 ଜଣ ଛାତ୍ରଛାତ୍ରୀ 100% ନମ୍ବର ରଖିଛନ୍ତି। ଦେବାଶିଷ ପଣ୍ଡା 99% ମାର୍କ ରଖି ଓଡ଼ିଶା ଟପର ହୋଇଛନ୍ତି। ଚଳିତ ବର୍ଷଠାରୁ 4 ଥର ଜେଇ ମେନ୍ ପରୀକ୍ଷା କରିବାକୁ ଏନ୍ଟିଏ ନିଷ୍ପତ୍ତି ନେଇଛି। ବର୍ତ୍ତମାନ 2 ପର୍ଯ୍ୟାୟ ପରୀକ୍ଷା ଶେଷ ହୋଇଛି। 334 ସହରର 792 ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା ପରୀକ୍ଷା। ସେହିଭଳି ଓଡ଼ିଶାରୁ ପ୍ରତିବର୍ଷ ପ୍ରାୟ 40,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ମୋଟ 7 ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ପଡ଼ୋଶୀ ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ ବଢ଼ୁଛି ଏବଂ ଏହାକୁ ଦେଖି ସଜାଗ ହୋଇଛନ୍ତି ସରକାର ଏବଂ ସୀମାନ୍ତ ଜିଲ୍ଲାରେ ଏନେଇକି କଡ଼ାକଡ଼ି କରାଯାଇଛି କଟକଣା। ଏ ସମ୍ପର୍କିତ ସ୍ୱତନ୍ତ୍ର ଆଲୋଚନା ଆମର ପରବର୍ତ୍ତୀ ସମୟରେ ଅଛି, ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।